ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରାପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କଇଁ ଫୁଲ ଏବଂ କଇଁ ଫୁଲ ଦ୍ୱାରା କିପରି କରିବେ ପ୍ରଦର ରୋଗର ଚିକିତ୍ସା। ଯେଉଁ ସ୍ତ୍ରୀ ଲୋକମାନେ ରକ୍ତ ପ୍ରଦର ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ଋତୁ ହେବା ପରେ ମଧ୍ୟ ବାରମ୍ବାର ଋତୁସ୍ରାବ ହେଉଛି, ସେହି ସ୍ତ୍ରୀ ଲୋକମାନେ ଏଇ ନାଲି କଇଁର ମୂଳ ବା କନ୍ଦାକୁ ସଂଗ୍ରହ କରିବେ। ମୁଁ ଆପଣମାନଙ୍କୁ ଏହାର କନ୍ଦାକୁ ଦେଖାଇ ଦେଉଛି। ଏ ହେଉଛି ନାଲି କଇଁର କନ୍ଦ ବା ମାଢ଼ି। ଏହାର ଚୂର୍ଣ୍ଣ 10 ଗ୍ରାମ, ତା ସହିତ ପୁରୁଣା ଗୁଡ଼ 10 ଗ୍ରାମ ଏବଂ ସେଥିରେ 21ଟି ଗୋଲମରିଚ ମିଶାଇ ଏଇଭଳିଆ 7ଟି ଠେଲା ପ୍ରସ୍ତୁତ କରିବେ। ସେମାନଙ୍କର ପିରିୟଡ଼ ହେବାର 3 ଦିନ ଠାରୁ 7 ଦିନ ପର୍ଯ୍ୟନ୍ତ ସକାଳେ ଖାଲି ପେଟରେ ଏହାକୁ ସେବନ କରିବେ। ଏହି ସରଳ ଉପାୟ ଦ୍ୱାରା ସେହି ସ୍ତ୍ରୀମାନଙ୍କର ରକ୍ତପଦଜନିତ ସମସ୍ୟା ଅତି ସହଜରେ ସମାଧାନ ହୋଇଥାଏ। ଦର୍ଶକ ବନ୍ଧୁ, ଏ ନାଲି କଇଁର ଆଉ ଏକ ତାନ୍ତ୍ରିକ ପଦ୍ଧତି ହେଲା, ଯଦି ଆପଣଙ୍କୁ କେହି ଶତ୍ରୁତା କରୁଛନ୍ତି, ଆପଣ ତା ସହିତ ମିତ୍ର ହେବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖିଥିବେ, ଏଇ କଇଁର ମୂଳକୁ ଶନିବାର, ରବିବାର ଏବଂ ମଙ୍ଗଳବାର ଆଣି ଗୋଟେ ଗାତ ଖୋଳି ସେଇ ଗାତରେ ଶତ୍ରୁ ନାମ ଧରି ଏଇ କଇଁ ମୂଳକୁ ପୋତିଦେବେ। ଏହାଦ୍ୱାରା ସେ ଯେତେ ବଡ଼ ଶତ୍ରୁ ହେଉନା କାହିଁକି, ଚିରଦିନ ପାଇଁ ସେ ଆପଣଙ୍କର ମିତ୍ରତା ସ୍ୱୀକାର କରିବ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।